25 ବର୍ଷ ବୟସରେ ମହିଳାଙ୍କ ହାର୍ଟ ଓ ଲିଭର ହେଲା ଟ୍ରାନ୍ସପ୍ଲାଣ୍ଟ। ଆଲମାରିରେ ସାଇତି ରଖିଛନ୍ତି ନିଜ ହାର୍ଟ ଓ ଲିଭର। କଥାଟା ଆପଣଙ୍କ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ନ୍ୟୁଜିଲାଣ୍ଡର ଜଣେ ମହିଳା ଲପରି ନିଜ ହାର୍ଟ ଓ ଲିଭରକୁ ସାଇତି ରଖିଛନ୍ତି। 28 ବର୍ଷିଆ ଜେସିକା ମାନିଙ୍ଗ ନ୍ୟୁଜିଲାଣ୍ଡରେ ରୁହନ୍ତି। ଜନ୍ମରୁ ତାଙ୍କର ହୃଦଜନିତ ରୋଗ ରହିଛି। ତାଙ୍କ ହୃତ୍ପିଣ୍ଡ ଅଧା ବିକଶିତ ହୋଇଥିଲା, ତା ସହ ସେଥିରେ କଣା ଓ ଲିକ୍ ହୋଇଥିବା ଭାଲଭା ଥିଲା। 3 ବର୍ଷ ବୟସରେ ହେବା ବେଳକୁ ତାଙ୍କର ଓପନ୍ ହାର୍ଟ ସର୍ଜରୀ ହୋଇଥିଲା। ସମସ୍ତଙ୍କୁ ଲାଗୁଥିଲା ସେ ବେଶୀ ଦିନ ଜୀବିତ ରହିବେ ନାହିଁ, କିନ୍ତୁ ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ଏବେ ସେ 28 ବର୍ଷ ବୟସରେ ହେଲେଣି। 25 ବର୍ଷ ବୟସରେ ତାଙ୍କ ହାର୍ଟ ଓ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ତାଙ୍କ ଛାତି ଓ ପେଟରେ ଅନେକ ସର୍ଜରୀର ଚିହ୍ନ ରହିଛି। ତାଙ୍କ ହାର୍ଟ ଓ ଲିଭରକୁ ପରବର୍ତ୍ତୀ ସମୟରେ ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ ପାଇଁ କିଛି ସମୟ ଲାଗି ନିଆଯାଇଥିଲା। ପରେ ଯେବେ ତାଙ୍କୁ ତାଙ୍କର ସେହି ଅଙ୍ଗକୁ ଫେରାଗଲା, ସେ ତାକୁ ପ୍ଲାଷ୍ଟିକ ଥଳିରେ ରଖି ନିଜ ଆଲମାରୀ ଭିତରେ ରଖିଛନ୍ତି। ସୋସିଆଲ ମିଡିଆରେ ବି ସେ ଏହାକୁ ଦେଖାଇ ଭିଡିଓ କରିଛନ୍ତି, ଆଉ ଲୋକେ ତାଙ୍କ ଜୀବନର ଏହି ସଂଘର୍ଷକୁ ବହୁତ ପ୍ରଶଂସା କରୁଛନ୍ତି। ତାଙ୍କର 200ରୁ ଉର୍ଦ୍ଧ ସର୍ଜରୀ ହୋଇସାରିଲାଣି। ସେଥିରେ 5ଟି ଓପନ୍ ହାର୍ଟ ସର୍ଜରୀ ରହିଛି, 2ଟି ଫେସମେକ୍ ସର୍ଜରୀ, 1 ଏମର୍ଜେନ୍ସି ଲଙ୍ଗ ସର୍ଜରୀ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।